ମାର ଇଚ୍ଛାକୁ ସମ୍ମାନ ଦେଇ ମୁଁ ବାହାରି ପଡ଼ିଲି କେକ୍ ତିଆରି କରିବା ପାଇଁ। ମୂଷା ଲୁଗା କାଟିଲା ପରେ ମୁଁ ତାକୁ ପୁରା ଟିକ୍ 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 କରିକି ତାର ପେଷ୍ଟ ବନେଇଦେଲି। ହାଲକା ହାଲକା କ୍ଷୀର ଦେଇକି ଆପଣ ସେଇଟା ଘାଣ୍ଟିବେ। ଯେତେ ବଳ ଥିବ ତାକୁ ଫେଣ୍ଟିବେ। ତାପରେ ସେ ଆପଣଙ୍କ ଗାଁ କାଦୁଅର ରୂପ ନେଇଯିବ। ଜୀର୍ଣ୍ଣ ହେବା ପାଇଁ ସେଥିରେ ଇନୋ ପକାଇ ଘାଣ୍ଟିଲା ପରେ ସେ ମୁଲତାନୀ ମିଟ୍ଟି ହେଇଯିବ। ଟିଫିନରେ ତେଲ ମାଲିସ କରିକି ତା ଉପରେ ଗୋଟେ ପେପର ପକାଇଦେବେ। ତାପରେ ମୁଲତାନୀ ମିଟ୍ଟିକୁ ସେଇଥିରେ ଢାଳିଦେବା। ଏଇଟା ହେଉଛି ଆମର ଦେଶୀ ଯୁଗାଡ଼। ଗ୍ୟାସ୍, ଗ୍ୟାସ୍ ଉପରେ ହେଉଛି କଡ଼େଇ, କଡ଼େଇ ଉପରେ ଗିନା, ଗିନା ଉପରେ ଆମର ମୁଲତାନୀ ମିଟ୍ଟି। ତାପରେ ଗୋଟେ ଢାଙ୍କୁଣୀ ଲଗେଇକି ତାକୁ ଘୋଡ଼େଇ ଦେବା। କିଛି ସମୟ ପରେ ସେ ବ୍ରଏଲର କୁକୁଡ଼ା ଭଳିଆ ଫୁଲିଯିବ। ଆମେ ତ ଗରିବ ଲୋକ, କ'ଣ କରିବା? ନିଜେ ରଙ୍ଗ ମିସ୍ତ୍ରୀ ହେଇକି ତାକୁ ପୁରା ରଙ୍ଗୀନ କରିଦେଲି ଆଉ ତାକୁ ପୁରା ସଜବାଜ କରିଦେଇକି ମମି ପାଖକୁ ନେଇଗଲି। ଯାହା ହଉ, ଆଜି ମୋ ମମିର ହାପି ବର୍ଥଡେ ହେଇଗଲା। ସାଙ୍ଗମାନେ, ବାପା କି ଖୁସି ଦେଖୁଛ ନା? ନେ, ଆଗ ତୁ ଖା।